23 ବର୍ଷର ସ୍ଥିର ସରକାରରେ ଲଲେସ୍ ଓଡ଼ିଶା କ୍ଷମତାରେ ମଦମସ୍ତ ବିଜେଡି ସାରା ରାଜ୍ୟରେ ଶାସକ ଦଳ ନେତା ମନ୍ତ୍ରୀ ବିଧାୟକଙ୍କ ଏକଛତ୍ରବାଦ ମାନସିକତା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 30 ଦିନରେ ଗଡ଼ିଲାଣି 11 ମୁଣ୍ଡ ଦଫା 302 ପରେ ବି ପ୍ରତାପ ଜେନାଙ୍କ ସୁରକ୍ଷାରେ ବିଜୁ ଜନତା ଦଳ ନେତା ମନ୍ତ୍ରୀଙ୍କ ନାଁ ଆସିଲେ ବାଟବଣା ଆଇନ ବିରୋଧୀ ଦଳ ନେତାଙ୍କ ସଙ୍ଗୀନ ବୟାନ କହିଲେ ନବଦାସ ସତ୍ୟ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ଠାରୁ ଜୀବନ ପ୍ରତି ରହିଛି ବିପଦ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବ କି ପୁଲିସ ପଶ୍ଚିମ ଓଡ଼ିଶାରେ ରାଜନୈତିକ ଓ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱିତାରୁ ନବଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ବିଧାନସଭାରେ ଦୁଇ ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ ଝଡ଼ ନିଲମ୍ବନ ପ୍ରତ୍ୟାହାର ଦାବିରେ ହଟ୍ଟଗୋଳ ବାଚସ୍ପତିଙ୍କୁ ବିଜେଡିର କଣ୍ଢେଇ କହି ପକ୍ଷପାତିତାର ଅଭିଯୋଗ ଆଣିଲା ବିଜେପି ବିରୋଧୀ ଦଳ ନେତାଙ୍କ ପ୍ରତି ଅରୁଣଙ୍କ ବିବାଦୀୟ ଶବ୍ଦ ବିବରଣୀରୁ ଦିଆଗଲା ବାଦ ବିଧାନସଭା ଭିତରେ ତାତି ବାହାରେ ବି ତାତି ଗାଁ ସାଥୀ କୃଷକ ସାଥୀ ମାଧ୍ୟମିକ ଶିକ୍ଷକ ସଂଘର ଜୋରଦାର ଆନ୍ଦୋଳନ ଦଣ୍ଡ ପ୍ରମାଣ ଓ ଝାଡୁ ମାରି ରାଜଧାନୀ ରାଜରାସ୍ତାରେ ଗାଁ ସାଥୀଙ୍କ ନିଆରା ପ୍ରତିବାଦ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଲେ ବିଜେପି ବିଧାୟକ ଯୁବପିଢ଼ିଙ୍କ ପାଇଁ ଅପାର ସମ୍ଭାବନାର ଦ୍ୱାର ଖୋଲିବ ଭାରତୀୟ ଭାଷା ଓ ପ୍ରଯୁକ୍ତି ବିଦ୍ୟା ଭାରତୀୟ ଭାଷା ପାଇଁ ମଜବୁତ ଇକୋସିଷ୍ଟମ ତିଆରି କରିବ ପ୍ରଯୁକ୍ତି ବିଦ୍ୟା ନୂଆଦିଲ୍ଲୀରେ 75 ଦିନିଆ ଭାରତୀୟ ଭାଷା ଉତ୍ସବର ଶୁଭାରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ କହିଲେ ଜାତୀୟ ଶିକ୍ଷା ନୀତିରେ ସବୁ ଭାରତୀୟ ଭାଷାକୁ ରାଷ୍ଟ୍ରୀୟ ଭାଷା ବୋଲି କରାଯାଇଛି ଅଭିହିତ।